ମୁଁ ଆଜି ଆପଣଙ୍କୁ ଜଣାଇବା ପାଇଁ ଚାହେଁ ଯେ ଝାରସୁଗୁଡ଼ାରେ, ଝାରସୁଗୁଡ଼ା କୋଭିଡ ହସ୍ପିଟାଲରେ 20 ବେଡ୍ ଭେଣ୍ଟିଲେଟର ଆଇସିୟୁ ବେଡ୍କୁ ବୃଦ୍ଧି କରାଯିବା ସହିତ ଝାରସୁଗୁଡ଼ା ବନବାହାଲଠାରେ 100 ବେଡ୍ ପ୍ଲସ୍ 20 ଭେଣ୍ଟିଲେଟର ଆଇସିୟୁ ବେଡ୍ର ଯେଉଁ ପ୍ରସ୍ତାବ ଜିଲ୍ଲାପାଳ ଦେଇଥିଲେ, ତାକୁ ସରକାର ଆଜି ଅନୁମୋଦନ କରିଛନ୍ତି ଏବଂ ଏହି ହସ୍ପିଟାଲ ବନବାହାଲଠାରେ ଏହାକୁ ସୋମ୍ ହସ୍ପିଟାଲ କର୍ତ୍ତୃପକ୍ଷ ଏହାର ପରିଚାଳନା ଦାୟିତ୍ୱ ନେବା ପାଇଁ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏବଂ ତା ସହିତ ଝାରସୁଗୁଡ଼ା ଜିଲ୍ଲାରେ କୋଭିଡ ଚିକିତ୍ସା କରିବା ପାଇଁ ଆମେ ପିଜି 19 ଜଣ ଡାକ୍ତରକୁ ପୋଷ୍ଟିଂ କରିଛୁ ଏବଂ ଇଣ୍ଟର ଏଇ 8 ଜଣ ଡାକ୍ତରକୁ ପୋଷ୍ଟିଂ କରିଛୁ। ତା ଭିତରୁ 12 ଜଣ ଜଏନ୍ କରିସାରିଲେଣି ଏବଂ 8ରୁ 5 ଜଣ କାଲି ଯୋଗଦାନ କରିବେ। ଏବଂ ଆଜି ଯେଉଁ ବିଭିନ୍ନ ଦାବି ହେଉଥିଲା ତଥା ବିଭିନ୍ନ ଜନପ୍ରତିନିଧି, ବୟାନର ବିଧାୟକ, ମେମ୍ବର ଅଫ୍ ପାର୍ଲାମେଣ୍ଟ ସମସ୍ତେ ଆଜି ଦାବି କରୁଥିଲେ ଯେ ଝାରସୁଗୁଡ଼ାରେ ଆଉ ଗୋଟେ କୋଭିଡ ହସ୍ପିଟାଲ, ନୂତନ ହସ୍ପିଟାଲ ତିଆରି କରିବେ, ଆଜି ତାହା ସଫଳ ହେଇଛି। ଏବଂ ଯାହା ଲୋକଙ୍କର ଦାବି ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ ଦେଇଛନ୍ତି। ତେଣୁ ମୁଁ ଝାରସୁଗୁଡ଼ାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।